ବାପା ଜଙ୍ଗଲକୁ ଯାଇସାରିବା ପରେ ଧୁନ୍ଧୁକାରୀ ଅତ୍ୟନ୍ତ ଦୁଷ୍ଟ ଓ ଅଶାନ୍ତ ହୋଇ ମା ଧୁନ୍ଦୁଲିଙ୍କୁ ଭୟଙ୍କର ଭାବରେ ନିର୍ଯାତନା ଦେବାକୁ ଲାଗିଲେ। ପୁଅର ଅତ୍ୟାଚାର ସହିପାରିନଥିବା ଧୁନ୍ଦୁଲି ଘର ଛାଡ଼ି ପଳାଇ ଯାଇ ଦୁର୍ଘଟଣାବଶତଃ ମୃତ୍ୟୁବରଣ କଲେ ଏବଂ ସେହି ସମୟରେ ଗୋକର୍ଣ୍ଣ ମଧ୍ୟ ତୀର୍ଥଯାତ୍ରାରେ ଯାଇଥିଲେ। ଘର ଖାଲି ହେବା ପରେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କ ସହିତ ପାପମୟ ଜୀବନ ବିତାଇଲେ। ସେମାନଙ୍କର ଇଚ୍ଛା ପୂରଣ ପାଇଁ ସେ ଚୋରି କରୁଥିଲେ। ଶେଷରେ ଭୟରେ ପଡ଼ି ବେଶ୍ୟାମାନେ ଧୁନ୍ଧୁକାରୀଙ୍କୁ ନିର୍ମମ ଭାବରେ ହତ୍ୟା କରି ଶବକୁ ପୋତି ଦେଇ ଧନ ନେଇ ପଳାଇଗଲେ। ତାଙ୍କ ପାପକର୍ମର ପରିଣାମରେ ଧୁନ୍ଧୁକାରୀ ପ୍ରେତାତ୍ମା ହୋଇ ଭୟଙ୍କର ଯନ୍ତ୍ରଣା ଭୋଗ କରିବାକୁ ଲାଗିଲେ। ପରେ ଗୋକର୍ଣ୍ଣ ଭାଇଙ୍କ ମୃତ୍ୟୁ ଖବର ଶୁଣି ଗୟା ସହିତ ଅନେକ ତୀର୍ଥରେ ଶ୍ରାଦ୍ଧ କଲେ, କିନ୍ତୁ ଧୁନ୍ଧୁକାରୀ ମୁକ୍ତି ପାଇଲେ ନାହିଁ। ପ୍ରେତାତ୍ମା ରୂପରେ ସେ ଗୋକର୍ଣ୍ଣଙ୍କୁ ଦର୍ଶନ ଦେଇ ମୁକ୍ତି ପାଇଁ ଅନୁରୋଧ କଲେ। ଶାସ୍ତ୍ର ପରାମର୍ଶ ଓ ସୂର୍ଯ୍ୟନାରାୟଣଙ୍କ ଆଜ୍ଞାରେ ଗୋକର୍ଣ୍ଣ 7 ଦିନର ଭାଗବତ ସପ୍ତାହ ଆୟୋଜନ କଲେ। ଭାଗବତ କଥା ଶୁଣିବା ସମୟରେ ଧୁନ୍ଧୁକାରୀ ବାଉଁଶର 7 ଗଣ୍ଠି ମଧ୍ୟରେ ଅବସ୍ଥିତ ରହିଲେ। ପ୍ରତିଦିନ କଥା ଶ୍ରବଣରେ ଗୋଟିଏ ଗୋଟିଏ ଗଣ୍ଠି ଭାଙ୍ଗିଗଲା। 7 ଦିନ ଶେଷରେ ସେ ସମ୍ପୂର୍ଣ୍ଣ ପାପମୁକ୍ତ ହୋଇ ଦିବ୍ୟ ରୂପ ଧାରଣ କଲେ ଏବଂ ଗୋକର୍ଣ୍ଣଙ୍କୁ କୃତଜ୍ଞତା ଜଣାଇଲେ। ଏହି କଥା ଶିଖାଏ ଯେ ଭାଗବତ ପୁରାଣର ଶ୍ରବଣ ଓ ଚିନ୍ତନ ସମସ୍ତ ପାପକୁ ନଷ୍ଟ କରେ, ପ୍ରେତ ଯନ୍ତ୍ରଣାରୁ ମୁକ୍ତି ଦେଇ ମଣିଷଙ୍କୁ ଭଗବାନଙ୍କ ଧାମ ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ଧନ୍ୟ ହେଉଛି ଭାଗବତ ପ୍ରବଚନ, ଯାହା ଜୀବନକୁ ସାର୍ଥକ କରେ। ଏହି କଥାରେ ଭାଗବତ କଥାର ଅପାର ମହିମା ବର୍ଣ୍ଣିତ ହୋଇଛି। ଭାଗବତ ପ୍ରବଚନ ଶୁଣିଲେ ଭୂତ ଶରୀରର ଯନ୍ତ୍ରଣା ନଷ୍ଟ ହୁଏ, ସମସ୍ତ ପାପ ଭସ୍ମ ହୋଇଯାଏ ଏବଂ କୃଷ୍ଣଙ୍କ ଧାମ ପ୍ରାପ୍ତି ହୁଏ। ଯେପରି ଅଗ୍ନି କାଷ୍ଠକୁ ପୋଡ଼ି ଦିଏ, ସେହିପରି ଭାଗବତ କଥା ଚିନ୍ତା, ଶବ୍ଦ ଓ କର୍ମ ଦ୍ୱାରା କରାଯାଇଥିବା ସମସ୍ତ ପାପକୁ ଦହନ କରେ। ଧୁନ୍ଧୁକାରୀ ଶରୀରର ଅସ୍ଥାୟିତ୍ୱ ବିଷୟରେ କହି ମାନବ ଜୀବନର ଦିବ୍ୟ ଲକ୍ଷ୍ୟ ପାଇଁ ପ୍ରୟାସ କରିଥିବାର ଆବଶ୍ୟକତା ବୁଝାଇଛନ୍ତି। ଭାଗବତ କଥା ନ ଶୁଣୁଥିବା ଲୋକମାନେ ଅନର୍ଥକ ଜୀବନ ଜିଅନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ସତ୍ୟ ଶ୍ରବଣ ଓ ଗଭୀର ଚିନ୍ତନ ଦ୍ୱାରା ହୃଦୟର ଗଣ୍ଠି ଖୋଲିଯାଏ ଏବଂ ସମସ୍ତ ସନ୍ଦେହ ନଷ୍ଟ ହୁଏ। ଭାଗବତ କଥାକୁ 7 ଦିନ ଧ୍ୟାନ ସହିତ ଶୁଣିବାରୁ ଧୁନ୍ଧୁକାରୀ ଦିବ୍ୟ ବିମାନରେ ଚଢ଼ି ଭଗବାନଙ୍କ ଧାମକୁ ଗଲେ। ଗୋକର୍ଣ୍ଣଙ୍କ ପ୍ରଶ୍ନରେ ପାର୍ଷଦମାନେ କହିଲେ ଯେ ଶ୍ରବଣରେ ଭାବ ଓ ଏକାଗ୍ରତା ଅନୁସାରେ ଫଳ ଭିନ୍ନ ହୋଇଥାଏ। କେବଳ ଶୁଣିଲେ ନୁହେଁ, ଧ୍ୟାନ ଓ ଚିନ୍ତନ ମଧ୍ୟ ଆବଶ୍ୟକ। ପରେ ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଭାଗବତ ସପ୍ତାହ କଲେ। ଏଥିରେ ସମସ୍ତେ ଭକ୍ତି ସହିତ ଶୁଣିଲେ। ମହାସମାପ୍ତିରେ ଶ୍ରୀକୃଷ୍ଣ ସ୍ୱୟଂ ପ୍ରକଟ ହୋଇ ଗୋକର୍ଣ୍ଣଙ୍କୁ ଆଲିଙ୍ଗନ କଲେ ଏବଂ ଗ୍ରାମର ସମସ୍ତ ପ୍ରାଣୀଙ୍କୁ ନିଜ ଧାମକୁ ନେଇଗଲେ। ଏମିତି ଧାମ ଯେଉଁଠାକୁ ମହାଯୋଗୀମାନେ ମଧ୍ୟ ସହଜରେ ପହଞ୍ଚ